ଭାରତ ସରକାର ଅନେକ ଯୋଜନା ବାହାର କରିଛନ୍ତି ଯେଉଁଥିରେ ସଞ୍ଚୟ କଲେ ଅନେକ ଲାଭ ମିଳିପାରିବ। ଅନେକ ସରକାରୀ ସଞ୍ଚୟ ଯୋଜନା ରହିଛି ଯାହାକି ଟଙ୍କା ବିନିଯୋଗ କରିବାକୁ ବ୍ୟକ୍ତିଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରିଥାଏ। ଲୋକଙ୍କୁ ଭବିଷ୍ୟତର ଆବଶ୍ୟକତା ପାଇଁ ଅର୍ଥ ସଞ୍ଚୟ କରିବାରେ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସଞ୍ଚୟ ଯୋଜନା ରହିଛି। ଏହି ସଞ୍ଚୟ ଯୋଜନା ବା ସେଭିଂ ସ୍କିମ୍ ଲୋକଙ୍କ ପାଇଁ ଏକ ବଢ଼ିଆ ବିନିଯୋଗର ମାଧ୍ୟମ ହୋଇଥାଏ। ଏହା ସେମାନଙ୍କୁ ସଞ୍ଚୟକୁ ନିବେଶରେ ପରିଣତ କରିବାରେ ସାହାଯ୍ୟ କରିଥାଏ, ଯାହା ଦେଶର ସାମଗ୍ରିକ ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ 3 ସରକାରୀ ସଞ୍ଚୟ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାକି ରହିଛି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ଏଥିରେ ଆପଣ ଅନେକ ଫାଇଦା ପାଇପାରିବେ। ଲିଷ୍ଟର ପ୍ରଥମରେ ରହିଛି ମାସିକ ସଞ୍ଚୟ ଖାତା ବା ମନ୍ଥଲି ସେଭିଂ ସ୍କିମ୍। ଏହା 5 ମ୍ୟାଚ୍ୟୁର ହୋଇଥାଏ। ଏହି ଯୋଜନା ଅଧୀନରେ ସର୍ବାଧିକ 9 ଟଙ୍କା ଗୋଟିଏ ଆକାଉଣ୍ଟରେ ଜମା କରିବା ସହିତ ଜଏଣ୍ଟ ଆକାଉଣ୍ଟରେ 15 ଟଙ୍କା ଜମା କରାଯାଇପାରିବ। ଜମା ହେବାକୁ ଥିବା ରାଶି 1000 କିମ୍ବା ତାଠୁ ଅଧିକ ହେବା ଆବଶ୍ୟକ। 1 ପରେ ଆକାଉଣ୍ଟ ବନ୍ଦ କରାଯାଇପାରିବ। ଯଦି ଆକାଉଣ୍ଟ 1 ପରେ ଏବଂ 3 ପୂର୍ବରୁ ବନ୍ଦ ହୋଇଯାଏ ତେବେ ଜମାରାଶି ଉପରେ 2% କଟିଯିବ। ଯଦି 3 ପରେ ଆକାଉଣ୍ଟ ବନ୍ଦ ହୋଇଯାଏ ତେବେ 1% ଜମାରାଶିରୁ କଟିବ। ବର୍ତ୍ତମାନ ଏହି ଆକାଉଣ୍ଟରେ ସୁଧହାର ରହିଛି 7.4%, ଯାହାକି 1 ଏପ୍ରିଲ 2023 30 ଜୁନ୍ 2023 ପର୍ଯ୍ୟନ୍ତ ରଖାଯାଇଛି। ଏହାପରେ ରହିଛି ନ୍ୟାସନାଲ ସେଭିଂ ଫିକ୍ସଡ୍ ଡିପୋଜିଟ୍। ଏଥିରେ 4 କ୍ୟାଟେଗୋରି ଖାତା ରହିଛି, ଯେଉଁଥିରେ 1, 2, 3 ଏବଂ 5 ସମୟ ସୀମା ରହିଛି। ସର୍ବନିମ୍ନ ଜମାରାଶି ଏଥିରେ 1000 ରହିଛି। ଏହି ଆକାଉଣ୍ଟରେ କୌଣସି ସର୍ବାଧିକ ଜମା ସୀମା ନାହିଁ। 6 ପରେ ଆକାଉଣ୍ଟ ବନ୍ଦ କରାଯାଇପାରିବ। 5 ସ୍ଥିର ଜମା ଆୟକର ଅଧିନିୟମର ଧାରା 80C ଅନୁଯାୟୀ ରିହାତି ପାଇଁ ଯୋଗ୍ୟ ହେବେ। ଏହି ଯୋଜନାରେ ସୁଧହାର ରହିଛି 1 ପାଇଁ 6.80%, 2 ପାଇଁ 6.90%, 3 ପାଇଁ 7% ଏବଂ 5 ପାଇଁ 7.5%। ଶେଷରେ ରହିଛି ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍। ଏହି ଯୋଜନାରେ ସର୍ବନିମ୍ନ 500 ଜମା ଏବଂ ସର୍ବାଧିକ ଜମା ଉପରେ କୌଣସି ସୀମା ନାହିଁ। ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବରେ କିମ୍ବା ଯେକୌଣସି ବୟସ୍କଙ୍କ ସହିତ ମିଳିତ ଭାବେ ନିଜ ନାମରେ ଖାତା ଖୋଲିପାରିବେ। ଜଣେ ନାବାଳକ ଚାହିଁଲେ ନିଜ ଆକାଉଣ୍ଟ ଖୋଲିପାରିବେ। 10 ଜଣେ ନାବାଳକ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା 4% ସୁଧହାରରେ ବଢ଼ିଆ ଲାଭ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।